ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି କରାଯାଇଛି ବାବାଙ୍କର ପ୍ରିୟ ଭୋଗ ଗଜଭୋଗ। ବର୍ଷ ତମାମ ଭକ୍ତଟି ଅପେକ୍ଷା କରି ରହିଥାଏ ଏହି ଭୋଗକୁ ପାଇବା ପାଇଁ। ଚଳିତ ବର୍ଷ କୋଭିଡ୍ କଟକଣା ପାଇଁ ଗଜଭୋଗ ବିତରଣ ବନ୍ଦ ରହିଛି। ଧବଳେଶ୍ୱରଙ୍କ ପୀଠରେ ରାତ୍ର ଏକଟା ପହଡ଼ ଖୋଲାଯାଇ ମଙ୍ଗଳ ଆଳତି ବାଳଭୋଗ ଘର୍ଷଣ ପରେ ରାତ୍ର ତିନିଟାରେ ଲାଗି କରାଗଲା ଗଜଭୋଗ। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଏହି ଭୋଗ ଲାଗି କରାଗଲା। ଆଜି ମଧ୍ୟ କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଆଠଗଡ଼ରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ ଅଛନ୍ତି। ସୁଶାନ୍ତ, ଯଦି କହିବା ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି କରାଯାଇଛି ବାବାଙ୍କର ପ୍ରିୟ ଭୋଗ ଗଜଭୋଗ, ଅନ୍ୟପଟେ ଆଜି ଯାହା ସୂଚନା ମଧ୍ୟ ରହିଛି କି ଆଜି ହେଉଛି କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର, କିଭଳି ରହିଛି ସମସ୍ତ ନୀତିକାନ୍ତି? ହଁ ଦେଖନ୍ତୁ ବିସ୍ମି, ଆମେ ଯଦି କହିବା ଓଡ଼ିଶାର ଯେଉଁ ପ୍ରସିଦ୍ଧ ଅନ୍ୟତମ ଶୈବପୀଠ ରହିଛି ବାବା ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କୁ ଭକ୍ତମାନେ ଦର୍ଶନ କରିନାହାନ୍ତି, ମନରେ ଅନେକ କୋହ ରହିଛି, ଅନେକ କ୍ଷୋଭ ମଧ୍ୟ ରହିଛି। ଯଦି ଅନ୍ୟପଟେ କହିବା ଯେଉଁ ଧବଳେଶ୍ୱରର ବଡ ଓଷା ରହିଛି, ପ୍ରଶାସନ ତତ୍ପର ହୋଇଥିଲା ଯେ COVID-19 ରହିଛି, COVID-19କୁ ଆଖି ଆଗରେ ରଖି 144 ଧାରା ଲାଗୁ କରାଯାଇଥିଲା ଏବଂ ଯେଉଁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ବାବାଙ୍କ ପାଖରେ ଲାଗିଲା ବଡ ଓଷାର ଗଜଭୋଗ। ସେଇ ଗଜଭୋଗକୁ ପାଇବା ପାଇଁ ଭକ୍ତମାନେ ଦୀର୍ଘ ବର୍ଷ ତମାମ ଅପେକ୍ଷା କରିଥିଲେ। ଆମ ପାଖରେ ସିଧା ଧବଳେଶ୍ୱର ମନ୍ଦିରର ପୂଜକ ଯୋଡ଼ି ହେଇଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, ଭାଇନା କହିବେ କାଲି ଗତକାଲି କେତେ ରାତିରେ ବାବାଙ୍କର ପହଡ଼ ଫିଟିଲା ଏବଂ ଗଜଭୋଗ ଲାଗିଗଲା, ଆଉ ଯୋଉ କିରାତ ଅର୍ଜୁନ ବେଶ ରହିଥିଲା କେମିତି ଘଟଣା ଦେଖୁଛନ୍ତି? କାଲି ଆମର ରାତି ଗୋଟେ ଟାଇମ୍ରେ ଠାକୁରଙ୍କର ପହଡ଼ ଫିଟା ଯାଇଥିଲା, ପହଡ଼ ପରେ ଠାକୁରଙ୍କର ଜଳ ଲାଗି ଗାଧେଇଲେ, ଆଉ ଗାଧେଇ ସାରିବା 108 ଗରାରେ ଗାଧେଇ ସାରିବା ପରେ ଠାକୁରଙ୍କର ମଙ୍ଗଳ ଆଳତି ଭୋଗ ଲାଗିଲା। ମଙ୍ଗଳ ଆଳତି ଭୋଗ ପରେ ଠାକୁରଙ୍କର ବଡ଼ସିଂହାର ବେଶରେ ଠାକୁର ଭୋଗ ପାଇଲେ, ଯୋଉଟାକି ଆମର ନୀତି ଭୋଗ। ନୀତିକାନ୍ତି ସରିବା ପରେ କିରାତ ଅର୍ଜୁନ ବେଶରେ ଠାକୁରଙ୍କର ବେଶ କରାଗଲା, ତାପରେ ଠାକୁରଙ୍କର ଗଜଭୋଗ ଲାଗି କରାଗଲା। ପ୍ରସ୍ତୁତି କେମିତି ରହିଛି? ସବୁ ଠିକ ଥିଲା, କାଲି ରାତ୍ର 2ଟାରେ ଠାକୁରଙ୍କର ଭୋଗ ଲାଗି କରାଗଲା। କିନ୍ତୁ କିରାତ ଅର୍ଜୁନ ବେଶ ଯୋଉଟାକି ଆମର 25 ବର୍ଷରେ ଥରେ ପଡ଼େ, ଯେମିତିକି ପ୍ରଭୁ ଜଗନ୍ନାଥଙ୍କର ପୁରୀରେ ନାଗାର୍ଜୁନ ବେଶ 25 ବର୍ଷରେ ଥରେ ପଡ଼େ, ସେମିତି ପ୍ରଭୁଙ୍କର କିରାତ ଅର୍ଜୁନଙ୍କର ବେଶକୁ ଧବଳେଶ୍ୱରଙ୍କ ବେଶରେ ଦର୍ଶନ କରନ୍ତି ଧବଳେଶ୍ୱର ମହାପ୍ରଭୁ, କିରାତ ଅର୍ଜୁନ ବେଶରେ ଦର୍ଶନ ଦିଅନ୍ତି। ଗଜଭୋଗର ଭିତରଟା କଣ ପାଇଁ କଳା ରହିଛି? ଯେମିତିକି ଆମର ବୁଝିଦେବେ ଧବଳେଶ୍ୱର କଳାକୁ ଧଳା କରିଥିବାରୁ ତାଙ୍କ ନାଁ ହଉଛି ଧବଳେଶ୍ୱର, କଳା ବଳଦକୁ ଧଳା କଲେ, ସେଥିପାଇଁ ଉପରେ ହଉଛି ଆମର ଆଜ୍ଞା ଧଳା, ଭିତରେ ହଉଛି କଳା, ସେଥିପାଇଁ କଳାକୁ ଧଳା କରିଥିବାରୁ ତାଙ୍କ ନାଁ ହଉଛି ଧବଳେଶ୍ୱର, ସେମିତିକି ତାଙ୍କ ଭୋଗଟା ବି ହଉଛି ଆଜ୍ଞା କଳା ଆଉ ଧଳା, ସେଥିପାଇଁ ସେ ମିଶ୍ରଣଟା ହଉଛି କଳା ଆଉ ଧଳା ମିଶିକିରି ଗଜଭୋଗ। କରୋନା କଟକଣା କେମିତି ନୀତି ପାଳନ ହେଲା ଆଜ୍ଞା? କେହି ତ ଭକ୍ତଙ୍କର କାହାର ଏଠି ଦର୍ଶନ ନାହିଁ, କି ମିଡିଆ ଭାଇଙ୍କର ବି କାହାର ସେଠିକି ଆଲାଉ ନାହିଁ, କି ଆମର ପ୍ରଶାସନ ବି କୌଣସି ଲୋକଙ୍କୁ ଏଠି ଆଲାଉ ନାହିଁ, କେବଳ ନନା ଆଉ ପ୍ରଭୁ ତାର ଦେହରେ ଯାହା କାର୍ଯ୍ୟକ୍ରମ କରାଯାଏ। ଦେଖନ୍ତୁ ବିସ୍ମୟ ରହିଲେ ଯେ ଧବଳେଶ୍ୱର ମନ୍ଦିରର ପୂଜକ, ସେ ସିଧାସଳଖ ଆମକୁ ଆଲୋଚନା କରୁଥିଲେ ଏବଂ ଗୋଟେ କଥା କହୁଥିଲେ, ଧବଳେଶ୍ୱରଙ୍କର ରହିଛି ଅପାର ମହିମା, ଅପାର କିମ୍ବଦନ୍ତୀ, ଯାହାକି କିମ୍ବଦନ୍ତୀ ରହିଛି ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ, ତାହାକୁ ମନେ ରଖି ଯେଉଁ ଗଜ ଭୋଗ ବାବାଙ୍କ ପାଖରେ ଲାଗିଥାଏ, ଯାହା ପ୍ରସ୍ତୁତ କରାଯାଏ, ଗଜ ଭୋଗର ଉପରେ ରହିଥାଏ ଧଳା, ଭିତରେ ଯୋଉ ରହିଥାଏ ପୁର ରହିଥାଏ, ପୁର କଳାକୃତି କରାଯାଇଥାଏ, ଯାହାକି ବାବା ଯେଉଁ କଳା ବଳଦକୁ ଧଳା କରିଥିଲେ ତାହାକୁ ମନେ ରଖିବା ପାଇଁ ଗଜ ଭୋଗ କରାଯାଇଛି। ଏବଂ ଆଉ ଗୋଟେ ଆମେ କହିବା, ଯେଉଁ 25 ବର୍ଷରେ ଥରେ ପଡ଼ିଥିଲା କିରାତ ଅର୍ଜୁନ ବେଶ ଯାଇକି ଜଗନ୍ନାଥ ମନ୍ଦିରରେ ନାଗାର୍ଜୁନ ବେଶ କରାଯାଇଥିଲା, ସେହି ପରିପ୍ରେକ୍ଷୀରେ ବାବା ଧବଳେଶ୍ୱରଙ୍କର ମଧ୍ୟ କିରାତ ଅର୍ଜୁନ ବେଶ କରାଯାଇଥିଲା। COVID-19କୁ ଆଖି ଆଗରେ ରଖି ସମସ୍ତ ରୀତିନୀତି ଅନୁସାରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗିଥିଲା ଏବଂ ଯଦି କହିବା ପ୍ରଶାସନ ପକ୍ଷରୁ ତତ୍ପର ପ୍ରକାଶ ପାଇଥିଲା, ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଇଏ ରହିଛି ଧବଳେଶ୍ୱର ଝୁଲାସେତୁ, ଝୁଲାସେତୁ ସମ୍ମୁଖରୁ ହିଁ ପୋଲିସ ବାହିନୀ କିଭଳି ଭାବେ କଡ଼ା ପ୍ରହରା ଦେଉଛନ୍ତି। COVID-19 ଧାରା ଜାରି କରାଯାଇଛି, ଯାହାଫଳରେ କୌଣସି ଭକ୍ତଙ୍କ ସମାଗମ ନାହିଁ, କେବଳ କେତୋଟି ହାତ ଗଣତି ନନା ମାନଙ୍କୁ ନେଇ ଭଗବାନ ଯାହା ଧବଳେଶ୍ୱର ରହିଛନ୍ତି ତାଙ୍କୁ ପୂଜାପାଠ କରାଯାଇଛି। ଝୁଲା ପୋଲ ସମ୍ପୂର୍ଣ୍ଣ ତାଲା ପଡିଛି, ଯାହା ଯଦି ଆମେ କହିବା ଯେଉଁ ଝୁଲା ପୋଲ ରହିଛି ଏସିଆର ଅନ୍ୟତମ ସର୍ବବୃହତ ଝୁଲା ପୋଲ, ଯାହାକି ଝୁଲା ପୋଲଟି ବାବା ଧବଳେଶ୍ୱର ଆଉ ଭକ୍ତମାନଙ୍କୁ ଜୋଡୁଥିବା ସମ୍ପର୍କର ସେତୁ ଆଜି କାନ୍ଦୁଛି, ଆଉ ବାବା ଧବଳେଶ୍ୱର ଏକୁଟିଆ ହେଇଯାଇଛନ୍ତି, ବିନା ଭକ୍ତରେ ପୂଜା ପାଇଛନ୍ତି ବାବା ଧବଳେଶ୍ୱର। ବିସ୍ମି
ସୁଶାନ୍ତ ଯଦି କହିବା ଗୋଟିଏ ପଟେ କରୋନା ମହାମାରୀ ଚାଲିଛି, ଏଭଳି ସ୍ଥିତିରେ ସମସ୍ତ ଗାଇଡ୍ଲାଇନ୍କୁ ପାଳନ କରି ବାବା ଧବଳେଶ୍ୱରଙ୍କ ନିକଟରେ ଲାଗୁ ହୋଇଛି ଗଜଭୋଗ ଏବଂ 144 ଧାରା ଯୋଗୁଁ ଗଜଭୋଗ ବିତରଣ ମଧ୍ୟ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣ ସମସ୍ତ ସୂଚନା ପାଇଁ।